କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 209କୁ ବୃଦ୍ଧି ପାଇଥିବା ବେଳେ ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ସେପଟେ କରୋନାର ଦ୍ୱିତୀୟ ଲହରର ଲକ୍ଷଣ ହଠାତ୍ ଦେଖାଯାଉଥିବା ବେଳେ ସଚେତନ ହିଁ ସୁରକ୍ଷା କବଚ ସାଜିଛି। ପ୍ରବାସୀ ଶ୍ରମିକମାନେ ମଧ୍ୟ ଘରକୁ ଫେରୁଛନ୍ତି, ସେଥିପାଇଁ ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇ ନିଜ ଘରେ ସଙ୍ଗରୋଧରେ 14 ଦିନ ରହିବାକୁ ଜୟପାଟଣା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଅଞ୍ଚଳରେ ଲୋକଙ୍କ ସୁରକ୍ଷା ହିଁ ପ୍ରାଥମିକତା ହୋଇପଡ଼ିଛି। ଏନେଇ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ ଆସନ୍ତା 24 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ 7 ଦିନ ଧରି ଜୟପାଟଣା ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଅବଗତ କରାଇଛନ୍ତି। ଅତି ଆବଶ୍ୟକୀୟ ଔଷଧ ଦୋକାନ ଖୋଲା ରହିବ। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଖୋଲା ରହିବ। ଏହି ସମୟରେ ସମସ୍ତଙ୍କୁ ନିଜ ନିଜର ଘରେ ରହିବା ସହ ବାହାରକୁ କୌଣସି କାମରେ ଆସିଲେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଏହା ହିଁ ଏକମାତ୍ର ଉପାୟ। ନିଜେ ସୁରକ୍ଷିତ ରହି ସମାଜକୁ ସୁରକ୍ଷିତ ରଖିବା ପାଇଁ ସରପଞ୍ଚ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।